କିନ୍ତୁ ଆଜି ସକାଳୁ ପୁରା ଦିନ ତମାମ ପୁରା ଘଟଣାକୁ ପୁରା କିଭଳି ଭାବରେ ତଦନ୍ତ କରାଯିବ ପୋଲିସ ପ୍ରଶାସନ ଲାଗିକି ସେଠି ତଦନ୍ତ କରାଯାଇଥିଲା ଏବଂ ଯେଉଁ ଅଭିଯୁକ୍ତ ଅଛନ୍ତି ଯେଉଁ ଗୋବିନ୍ଦ ମେହେର ସେ ଯେଉଁ ଫେରାର ହୋଇଯାଇଥିଲେ କିନ୍ତୁ ତାକୁ ଯେଉଁ ପୋଲିସ ମଧ୍ୟ ଗିରଫ କରିଛି ପୁଣି ଥରେ ଏବଂ ଏହି ଘଟଣାକୁ ନେଇକି କଳାହାଣ୍ଡି ଜିଲ୍ଲାରେ ଗୋଟେ ପ୍ରକାର କେବଳ କଳାହାଣ୍ଡି କାହିଁକି ସାରା ରାଜ୍ୟ କଥା ଯଦି କହିବା ଏହି ଘଟଣା ବର୍ତ୍ତମାନ କଳାହାଣ୍ଡିରୁ ଭୁବନେଶ୍ୱର ଯାଇକି ପହଞ୍ଚିଗଲାଣି ତ ମମିତା ମେହେରକୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯାଇପାରିବ ସେ ନେଇକି ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ସାମ୍ନାକୁ ଆସିଲେଣି ଏବଂ ଆସନ୍ତାକାଲି କଳାହାଣ୍ଡି ବିଜେପି ତରଫରୁ କଳାହାଣ୍ଡି ଜିଲ୍ଲାକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆମେ ବର୍ତ୍ତମାନ ଯେଉଁ କଳାହାଣ୍ଡି ଜିଲ୍ଲାର ବିଜେପି ପାର୍ଟି ଅଫିସରେ ଅଛୁ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ବିଜେପି କର୍ମୀମାନେ ଅଛନ୍ତି। ଆସନ୍ତାକାଲି ଯେହେତୁ କଳାହାଣ୍ଡି ବିଜେପି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି ଏବଂ ଏଇ ଯେଉଁ ବନ୍ଦର କିଭଳି ଭାବରେ କେମିତି ସୁରୁଖୁରୁରେ ବନ୍ଦ ହେବ ଏବଂ ଯେଉଁ ଅତି ଜରୁରୀ ସେବାଗୁଡ଼ିକ କିଭଳି ଭାବରେ ଲୋକମାନଙ୍କୁ କିଛି ଅସୁବିଧା ନ ହେବ ସେ ନେଇ ବିଜେପି ତରଫରୁ ଆସନ୍ତାକାଲି ବନ୍ଦ ଡାକରା ଦିଆଯାଉଛି। ଜିଲ୍ଲା ବିଜେପି ସଭାପତି ଅଛନ୍ତି ଦେବେନ୍ଦ୍ର ମହାନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍ ସ୍ୱାଗତ କରୁଛି, ଆସନ୍ତାକାଲି ବନ୍ଦ ଡାକରା ଦେଇଛନ୍ତି, କେତେବେଳେ ବନ୍ଦ ଆରମ୍ଭ ହେବ ସାର୍, ଆଉ କ'ଣ ଆପଣମାନଙ୍କ ଡିମାଣ୍ଡ ରହିଛି ସାର୍? ଆମର ଶାନ୍ତିପୂର୍ଣ୍ଣ ଭାବେ ଆମେ କଳାହାଣ୍ଡି ବନ୍ଦ ଡାକରା ଦେଇଛୁ, 12 ଘଣ୍ଟିଆ ବନ୍ଦ ଡାକରା, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ଗାଡ଼ି ମୋଟର ବନ୍ଦ ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ଯଦି କେଉଁଠି ଯାଆସ କରୁଥିବ କିମ୍ବା ହସ୍ପିଟାଲ କିମ୍ବା ଆମ୍ବୁଲାନ୍ସ ଏବଂ ମେଡ଼ିକାଲ ଷ୍ଟୋର ସବୁ ଖୋଲା ରହିବ, ସେଠୁ ବାଦ ଦିଆହେଇଛି, ଶାନ୍ତିପୂର୍ଣ୍ଣ ବନ୍ଦ ରହିବ। ଆମର ଡିମାଣ୍ଡ ହେଉଛି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନାଁ ଯେହେତୁ କି ମମିତା ମେହେରର ହତ୍ୟା ଘଟଣାରେ ନାଁ ଆସୁଛି, ତଦନ୍ତ ପରିସରଭୁକ୍ତ ହୋଇସାରିଲେଣି, ସେ ତୁରନ୍ତ ଇସ୍ତଫା ଦେବା ଉଚିତ। ସେ ଯେହେତୁ କି 10-12 ଦିନ ହେଲାଣି ଇସ୍ତଫା ଦେଉନାହାନ୍ତି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ସେ ଅତିଶୀଘ୍ର ତାଙ୍କୁ ସରକାରରୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଅତିଶୀଘ୍ର ତାଙ୍କୁ ସରକାରରୁ, ସରକାରୀ ମନ୍ତ୍ରୀ ପଦରୁ ବହିଷ୍କାର କରନ୍ତୁ। ଏବଂ ପୋଲିସ ଉପରେ ଆମର ତଦନ୍ତ ପ୍ରକ୍ରିୟାରେ ମୋଟେ ଭରସା ନାହିଁ, ପୋଲିସ ତଦନ୍ତକୁ ପୁରା ବାଟବଣା କରିସାରିଲାଣି, ତେଣୁ ତଦନ୍ତକୁ CBI ହାତରେ ଦିଆଯାଉ, CBI ହାତରେ ଦିଆଯାଉ, ଯେ CBI ହାତରେ ଦେଲେ ମମିତା ମେହେରକୁ ନ୍ୟାୟ ମିଳିବ ଏବଂ ନାରୀ ଜାତି ସୁରକ୍ଷିତ ରହିବେ, ଏ ଦେଶରେ ଏଇ ରାଜ୍ୟରେ ସୁରକ୍ଷିତ ରହିବେ। ଏଇ ଏଇ ଏଇଥିପାଇଁ ଆମେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ଡାକରା ଦେଇଛୁ, ଓଡ଼ିଶା ସରକାରର ଦୃଷ୍ଟି ଆକର୍ଷଣ କରିବା। ଭାବୁଛନ୍ତି କି ଯେତେବେଳେ ପୋଲିସ କବ୍ଜାରୁ ଯାହା ନାଁରେ ଅଭିଯୋଗ ଆସୁଛି ସେ ଫେରାର ହୋଇଯାଉଛି, କିନ୍ତୁ ମନ୍ତ୍ରୀ ସେ ଯେଉଁ ତଦନ୍ତ ପରିସରଭୁକ୍ତ ହେବେ? ଶୁଣନ୍ତୁ, ତଦନ୍ତକୁ ପୁରା ବାଟବଣା ପୋଲିସ କରିସାରିଲାଣି 10-12 ଦିନ ଭିତରେ, ତଦନ୍ତ ପ୍ରକ୍ରିୟାକୁ ଗୋଟିଏ ବ୍ୟାରେକ୍ ଭିତରୁ, ସୁରକ୍ଷା ବଳୟ ଭିତରୁ, 4ଟି ପୋଲିସ ଅଫିସର ତାକୁ ଗାର୍ଡ ଜଗିଥିବା ଭିତରୁ, ଗୋଟିଏ 60 ବର୍ଷୀୟ ଲୋକ ଯାହାର ଗୋଟିଏ ଗୋଡ଼ କାମ କରୁନାହିଁ ଭଲକରି, ସିଏ ପଳାଉଛି, ସେ ଧାଇଁ ପାରୁନାହିଁ, ଭଲକରି ଚାଲିପାରୁନାହିଁ, ସେ ପଳାଉଛି, ପଳାଇବା ସମୟରେ ଇଲେକ୍ଟ୍ରି ପଳାଇ ଯାଉଛି 1/2 ଘଣ୍ଟା, ତାମାନେ ସେଠି ପାୱାର କଟ୍ ହୋଇଯାଉଛି, ଏସବୁ ବି ମଧ୍ୟ ତଦନ୍ତ ପ୍ରକ୍ରିୟା ଭିତରେ ଆସିବା କଥା। ଏବଂ ପୋଲିସର କାର୍ଯ୍ୟକଳାପ ତଦନ୍ତରେ ବହୁତ ସନ୍ଦେହଜନକ, କାଲି ଆମେ SP ବଲାଙ୍ଗୀରକୁ ଟିଟିଲାଗଡ଼ ଥାନାରେ ଭେଟିଥିଲୁ ଏବଂ ସେ ବହୁତ କିଛିର ଉତ୍ତର ତ ଦେଇପାରିଲେ ନାହିଁ ଏବଂ ଆମେ ଶେଷ ପ୍ରଶ୍ନ ତାକୁ ପଚାରିଥିଲୁ ଯେ ମମିତା ମେହେର ସୁରକ୍ଷିତ, ଆପଣଙ୍କର ତଦନ୍ତ କହୁଛି କି ଯେ ଏବେ ପର୍ଯ୍ୟନ୍ତ ସେ ସୁରକ୍ଷିତ ଅଛନ୍ତି କି ନାହାନ୍ତି, ସେ ତାର ନିରୁତ୍ତର ରହିଥିଲେ ଏବଂ ତାର ଉପରେ କୌଣସି ଉତ୍ତର ଦେଇନଥିଲେ। ସେ କହିଥିଲେ ଆପଣ 24 ଘଣ୍ଟା ୱେଟ୍ କରନ୍ତୁ, ନିଶ୍ଚିତ ଭାବେ ତଦନ୍ତ ଆଗକୁ ବଢ଼ୁଛି, CBI ତଦନ୍ତ। ଭାବରେ ଶୁଣୁଥିଲେ ଯେ କଳାହାଣ୍ଡି ଜିଲ୍ଲା ବିଜେପିର ଯିଏ ସଭାପତି ଅଛନ୍ତି ଦେବେନ୍ଦ୍ର ମହାନ୍ତି, ଆମେ ତାଙ୍କ ସହିତ ଆଲୋଚନା କରୁଛୁ ଏବଂ ଆସନ୍ତାକାଲି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି କଳାହାଣ୍ଡି ବିଜେପି ତରଫରୁ ଏବଂ ବନ୍ଦ ଶାନ୍ତିପୂର୍ଣ୍ଣ ହେବ ବୋଲିକି ସେ ଯାହା ଆମକୁ ସୂଚନା ଦେଉଥିଲେ। ଏଠୁ କେବଳ ଜରୁରୀ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଯେମିତିକି ମେଡ଼ିକାଲ ଇସ୍ୟୁରେ ଯେମିତି ଯାଆସ କରିପାରିବ ତାହାକୁ ନେଇକି ସେ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁ ତଦନ୍ତ କରାଯାଉଛି ଏବଂ ତଦନ୍ତ ପ୍ରକ୍ରିୟା ଯେହେତୁ ପୋଲିସ କଷ୍ଟଡ଼ିର ଜଣେ ଲୋକ ଫେରାର ହୋଇଯାଉଛି, ନିହାତି ଭାବରେ ଆକୁ ନେଇକି ବର୍ତ୍ତମାନ କଳାହାଣ୍ଡି ବିଜେପି ଦାବି କରୁଛି ଯେ ଏହି ଘଟଣାକୁ CBI ତଦନ୍ତ କରାଯାଉ ବୋଲିକି। କଳାହାଣ୍ଡିରୁ କ୍ୟାମେରା ପର୍ସନ ରଜତ ପଟ୍ଟନାୟକ ସହ ଯଶୋବନ୍ତ, ଅର୍ଗସ ନ୍ୟୁଜ୍।